ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ବହୁତ ଦିନ ପରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମାନିକ ଆର୍ଟ ଚ୍ୟାନେଲକୁ। କଥାରେ ଅଛି, ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ତେଣୁ ତୁମର ଟିକେ ସାହାଯ୍ୟ ଜଣଙ୍କର ଜୀବନ ବଞ୍ଚାଇ ଦେଇପାରେ। ତେଣୁ ଆମେ ପହଞ୍ଚିଗଲୁ ନୀଳଗିରି ବ୍ଲଡ଼ ଡୋନେଟ୍ କରିବା ପାଇଁ। ସେଠାରେ ପହଞ୍ଚିଲା ପରେ ପ୍ରବଳ ଭିଡ଼ ଲାଗି ରହିଥିଲା। ସେଠାରେ ଆମେ ପ୍ରଥମେ ରେଜିଷ୍ଟ୍ରେସନ୍ କରିସାରି ଅରେଞ୍ଜ ଜୁସ୍ ପିଇଥିଲୁ। ତାପରେ ଆମେ ଚାଲିଗଲୁ ଯେଉଁଠି ବ୍ଲଡ଼ ଡୋନେଟ୍ କରାଯାଉଥିଲା ସେଇ ପାଖକୁ। ବହୁତ ଭିଡ଼ ଥିଲା ସେଠାରେ। କିଛି ସମୟ ଲାଇନ୍ରେ ଠିଆ ହେବା ପରେ ଆମେ ଟୋକନ୍ ନେଇ ବ୍ଲଡ଼ ଡୋନେଟ୍ ପାଇଁ ଗଲୁ। ସେଠାରେ ଯାଇ ସମସ୍ତେ ବ୍ଲଡ଼ ଦେଲୁ। ତାପରେ ବ୍ଲଡ଼ ଦେଇ ବାହାରି ଆସିଲୁ। କିନ୍ତୁ ମୋର ବ୍ଲଡ଼ ସାର୍କୁଲେସନ୍ ବନ୍ଦ ନ ହେଉଥିବାରୁ ବ୍ଲଡ଼ ଅଧିକ ବହି ଯାଇଥିଲା ଏବଂ ସାର୍ଟଟି ମୋର ବ୍ଲଡ଼ରେ ଭିଜି ଯାଇଥିଲା। ତାପରେ ବ୍ଲଡ଼ ଦେଇ ସାରିଲା ପରେ ଆମେ ଯାଇ ଓଆରଏସ୍ ଏବଂ କିଛି ଫଳ ଖାଇଥିଲୁ। ତାପରେ କିଛି ସମୟ ରେଷ୍ଟ ନେବା ପରେ ଯାଇ ଡିନର୍ କରିଥିଲୁ। ଡିନର୍ କରିସାରିଲା ପରେ ଆମେ ଯାଇ ଏମଏଲସି ସନ୍ତୋଷ ଖଟୁଆ ସାର୍ଙ୍କୁ ବାର୍ଥଡେ ୱିଶ୍ ଜଣାଇ କଲେଜ ପଳେଇଲୁ। ଆଜିକା ମିନି ବ୍ଲଗ୍ରେ ଏତିକି ରହିଲେ। ଜୟ ଜଗନ୍ନାଥ।